শিকো হজু শিকো ই ভাই তুমি শিকো ও বাপ বাপ হতায়ে সমঝা টিকে উঠাড়ে ফুটাড়ে টিকে প্রবলেম হচ্ছে না হলে টোকা কইছি মু মাইকেল সুমেকার সুমাকার নয় মাইকেল সুমেকার মানে সব তিন জন দেখি তো ভকুয়া বলে অনেক জন তো আমি মিটিকে নিয়ে গেল বলি কড়ে কড়ে গলে সজবাজ হইকি মু কড়ে যে যাউছি মু কই যাউ গোটে মোর ফটো গোটে দিটা উঠাই দিও মোটে ইনস্টাগ্রাম রে পকে বি গরু পকে ফটো তো আটলিস্ট 60টা পিঞ্চি সুন্দর দেখা হচ্ছে ভাল দেখা যাও ফটো ভাল আসবো এ লোক উঠাই দো না ধন টিকে কাঠাই যাওলা আ বেশি না ম্যাক্স টু ম্যাক্স 15 দিন হ্যালো এবারে ও তা করবে কেমতে যো ভাল আছ তো সেল ভাল তো মু কিন্তু আজ জমার ভাল নাই হ্যালো কারণ কোন সবু কৌছি ধীরে ধীরে কৌছি শুনন্তু মানে আপনারা জানিতিবে যদি গোটে স্বপ্ন মানে ভোর ভোর দেখন্তি যো মানে সে স্বপ্নটা আইদর ভালো স্বপ্ন হউ কি খারাপ স্বপ্ন হউ যদি খারাপ স্বপ্ন হলা তম সে দিনটা পুরা বেকার গলা হলা আজি মু গোটে সলিড খারাপ স্বপ্ন দেখিছি তো সে স্বপ্নটি কোন আর সে স্বপ্ন পাই মোর আজি সকাল কোন কোন হই চালানি সেটা মু আমার এবে যো গোটে কামার যাউছে কাম আসলা পরে আসিকে একাদর বিবরণী সহিত কইবি বর্তমান মু যাউছি চিকেন টিকে আনিবি সুমির গোটে মেডিসিন আনিবি আউ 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 কোন এ হল কথা আউ তো দেখুথান্তু স্বপ্ন বিষয়টা আপনার শুনবে নিহে দরকার কোন কোন হচ্ছে লাভ ক্ষতি সবু কইবি আউ এটি টোকা আমার মোর নাতি টোকা এটি শুয়েছি তার বাপ মা আউ বড় ঝিও সে সব সেটি শুয়েছেন এই সেটি শুনু যা এটি কোন একলা শুয়েছু হ্যাঁ ছোট বড় তো সিঙ্গল রুম দরকার না অলগা রুম দরকার আরে বাপা মা পাখে শোবনি সে মুথু পাখে কিন্তু বড়িয়া শোয়ে মুথু কোলরে শোয়েথিব আমার দেখি টেনশন মা কোলে সে ন শোকি সে বেশি মুথু কোলরে শুয়ে দুইটা যাক ছুয়া কিন্তু অনেছি হো আজ তোমায় মু এবে যাচ্ছি চিকেন আনবি আজ তুমি খাইব সবু আউ সবু মানে খালি মুথু মিটিকি খাইবে ছুয়া তো এবে খাইবে না ননভেজ আউ কিছু দিন পরে খাইবে আউ আউ যেপর্যন্ত মোর অন্টা ধরছে ন ভালো হয়েছি সে পর্যন্ত খালি সে বিহার কিন্তু অনেক অনেক যাওতিবি অনেক যাওতিবি তাকে আউসিকি যাওতিবি হলা কোন করিবি আর কিছু উপায় নাই অপেক্ষা করিব পড়িব ধন টিকে কাঠাই যাওলা আ বেশি না ম্যাক্স টু ম্যাক্স 15 দিন হলা 15 দিন পরে তোমার মোর পুরা পুরা গুঙ্গা হয়ে বুলি আও সেতদিন ছাড় সেতদিন পর্যন্ত আক্টিভ আমার সাথী আও তো ছুঁক চিকেন নিয়ে যাইছি মো আসলে চিকেন নেওয়া কিন্তু মাছ দেখি মো মুড চেঞ্জ হয়ে গেল মুন্ড প্রবল লা তো সেটাই মুন্ড নিয়ে যাইছি মুন্ড চেচেড়া করেদেবা তুমি যেটা করে মুড মুন্ড মুড়ি গান্ড টাইপ্র যেটা করে মস্ত করে সেটা নিয়ে যাও তো মুন্ড মোর সেকটে ছড়া হচ্ছে দেখি যাও ভাই দেখি পড়তে গোটে ভেকটি থুয়া হয়েছি সে ভেকটিটা হচ্ছে পাখাপাখি 8-9 কিলো ভেকটি লা তাকে অধা কে নিয়ে যাই অধা আছে ভেকটিটা কিন্তু সলিড লাগে কিন্তু টেস্ট ওকে তো বর্তমানে আসছে সেপটে জিনিস সব আইঁষ ফাইঁষ কিনি সারা পরে বাঙ্গ দোকান গোটে দৌড়ালাম টিকে খাওয়া খাই খুঁ তারপরে কটি আও ওকে তো বর্তমান মু আসি এবার ঘরে পঞ্চিগলি রোষেবাস স্টার্ট হয়ে গেল ভাত মাছ মুন্ড পাই তার মশলা মশলা ইয়ে করে সারা খালি মাছ ভজা হব এটা কোণ কাটুছি এ কোণ কাটুছি বন্ধাকোবি কোণ ভজা করি না কোণ আচ্ছা হো ঠিক আছে চালো আর এটি দেখিবে এটি আমার কে টোকা শোয়েছি পুরা বাঘ বড়িয়া পুরা বাঘ এমতি শুয়ে দেখল পুরা বাঘ এমতি শুয়ে না শোয়েছি তার আগে ঝিউটা কোড় হলো বড় ঝিউ ইরে বড় ঝিউ তা ভিতরে শোয়েছি সে সবুজ যে পথরটা দেখছো এই পথরকে কুণ্ডেকি শুয়ে বেড়ে বেড়ে চালু তারপরে বাপা মা তোমার কোড় হলে বাপা এটি মা এটি মু তো এবার আসিলি দহিবরা টিকে খাইদেলি মস্ত লাগিলা আউ বর্তমান কাম কোণ সেটা রোষেবাস করব তাপরে আজ রবিবার না বেশি সেমি কিছু কাম নাই মানে যদি ওয়ার্কিং ডে হলে সোমবার মঙ্গলবার ভিতরে থাকে আর সোমবার আজ মো ব্যাঙ্কে টিকে কাম লা মানে সোমবার হলে মানে আসন্তকাল সোমবার আছে কালি মো ব্যাঙ্কে কাম হচ্ছে রবিবার টিকে কাম হব কিছু নাই পুরো ফাঙ্কা পুরো মোবাইল কর কম করে ভাবুছি যাচ্ছি নেটফ্লিক্স একটু কোনো ফিল্ম দেখিনি সে করিয়া ওকে তো কোণ দেখিয়া অলরেডি বহু জিনিস দেখি সারে হলা আর হ্যাঁ র দেখিয়া রটা মু এপর্যন্ত দেখিনি তার তো মধ্যে গীত ভিতরে বড়িয়া হিট হয়েছিল
ତ ଭାବୁଛି ରଟା ଦେଖିବା ଆଉ। ରଟା ହେଉଛି ଆମର ଏଇ ଯେଉଁ ତୁ ତେଲୁଗୁ ଫିଲ୍ମ କ'ଣ ହେ ହେଲା ବିଜୟର ତ ଚାଲ ଦେଖିବା ତ ର ଦେଖିବା ପାଇଁ ମୋ ସହିତ ଚୁଙ୍ଗୁଡ଼ି ଛୁଆ ବି ପଳେଇ ଆସିଲେ। ଅନ୍ନା କ'ଣ ଖାଇଛ ନା ନାହିଁ? ଏଇ ବାବୁଲା ଏମାନେ ସବୁ ନୂଆ ନୂଆ କ୍ୟାମେରା ଦେଖୁଛନ୍ତି ନା ମୁଥୁମୁଠୁ ତାଙ୍କ କ୍ୟାମେରା ଆଡିକ୍ଟେଡ଼ ହେଇଗଲାଣି ଜାଣିଛନ୍ତି। ହଁ ଆବାଦ ଭିଡ଼ିଓ କରୁଛି ଗୋଟେ କ'ଣ ଗୋଟେ ବ୍ଲଗ୍ ଫ୍ଲଗ୍ କରୁଛି ଆଉ ଟେନସନ୍ ନାହିଁ। ସେ ଛୁଆମାନେ ନୂଆ ନୂଆ କ୍ୟାମେରା ଦେଖୁଛନ୍ତି ନା ତାଙ୍କୁ ଟିକେ ଅଜିବ ଲାଗୁଥିବ ଆଉ। ଓକେ ତ ବର୍ତ୍ତମାନ ଟାଇମ୍ ଅଛି 1:30 ଆଉ ଆମର ଲଞ୍ଚରେ ଟିକେ ଭାତ ମୁଢ଼ି ଘାଣ୍ଟ ମୁଣ୍ଡ ଚେଚା ଯାହା ବି ତାକୁ କହିପାର ତା ସହିତ ବନ୍ଧାକୋବି ଭଜା ଭଜା ମାନେ ମସଲା ଟାଇପ୍ କଷା ଟାଇପ୍ର କରିଛି ସୁମି ଆଉ। ସିଧ ସେଠି ବସିଛି ଖିଆ ପିଆ ଷ୍ଟାର୍ଟ କରିବା ନା କ'ଣ କହୁଛ କ'ଣ ଠିକ ଅଛି ଖାଇଦିଅ। ଓକେ ଖାଇ ପିଇକି ମୁଁ ପରା ନିଦରୁ ଅଲଗା ବସ ହୋଇଥିଲି ଏ ଡହରଟା ଆସି ଉଠେଇଲା ଇଏ କ'ଣ ପାଇଁ ପଳେଇ ଆସିଛି ଆପଣ ଜାଣିଛନ୍ତି କ'ଣ କହିବି ମାନେ ଗାଡ଼ି ଆମ ଘରେ ତତେ ନିଦ ନାହିଁ ନାଇଁ କେମିତି ଯାଇକି ଗାଡ଼ି ଚଲା ଶିଖିବି ମାନେ ମୁଁ ଘର ବି ଯେତେବେଳେ ଗାଡ଼ି ଯେତେବେଳେ ନୂଆ ନୂଆ ଚଲାଉଥିଲି କାର୍ ମୁଁ ବି ଶିଖିଥିଲି ଡ୍ରାଇଭିଂ ସ୍କୁଲରେ ଶିଖିଥିଲି ହେଲା। ତାପରେ ଯେତେବେଳେ ଆମ ଟ୍ୟୁବ୍ କିଣାଲା ମୁଁ ରାତି 3:00 ଗ୍ୟାରେଜ୍ କାର୍ କାଢ଼ିକି ଯାଇ ଚଲାଏ ମଜା ଲାଗେ ନୂଆ ନୂଆ ଗୋଟେ ଏକ୍ସାଇଟମେଣ୍ଟ ଥାଏ ନା। ତାପରେ ଏବେ ଆଉ ଗାଡ଼ି ହଁ ସେଇ ଗାଡ଼ି ଆଉ କ'ଣ ଚଲେଇବ ନୂଆ ନୂଆ ତୋ ଏକ୍ସାଇଟମେଣ୍ଟଟା ମୁଁ ଏବେ ବୁଝିପାରୁଛି ହେଲା ଛୋଟ ଛୋଟ ପିଲାଟା ଅଛୁ ନା ତତେ ମଜା ଲାଗୁଛି ଆଉ ଚାଲୁ। ଆଉ ଇଏ ଏଠି ଆମର ବଡ଼ ନାତୁଣୀ ମୋର ଖାଇ ପିଇକି ଆସିକି ମୋ କଳରେ ପାଇଛି ଆଜି ସୁମିକୁ ଦେଇଛି କାମୁଡ଼ି ଏତେ ଭଲ ରଙ୍ଗ କାମୁଡ଼ି ଥାଏ ହଁ ଜେଜେମାଙ୍କ କାମୁଡ଼ିଥିଲୁ ହଁ ଏତେ ବୟସ ହେଇଛି ବୁଢ଼ୀ ଲୋକ ହେଇଗଲେ ତାକେ କାମୁଡ଼ିଥିଲୁ ହଁ କ'ଣ ହେଉଛି କ'ଣ ଓଲାଙ୍କ ଭଳିଆ ସରି ଓଲି ଓଲି ଓଲା ତ ନୁହେଁ ଓଲି ତା ଭାଡ଼ୁକି ନା ହେଉଛି କାମୁଡ଼ି ବୋଲି ଚାଲ ତ ବର୍ତ୍ତମାନ ଟିକେ କଫି ହୋଇ ପିଇଦେବା ତାପରେ ଯିବା ତାର ଯେଉଁଥିପାଇଁ ସାଇଜ ସେ କାମ କରିବା ପାଇଁ ଗାଡ଼ି ପାଟି ନେଇକି ତା ଟିକେ ଚଲା ଶିଖେଇଦେଲେ ଆଜି ଉଠାଣି କ୍ରସ୍ କରିପାରିବୁ ହେ ନା ତୁ ପାରିବୁନି ଆଉ ଗୋଟେ ଟ୍ରିକ୍ ଅଛି ସିଧା ନେଇକି ସିଧା ତ ନେଇକି ବନ୍ଧ ସେପଟେ ପୁରା ପାର କରିଦେବୁ ଆଉ ପାକିସ୍ତାନରେ ପହଞ୍ଚେଇଦେବୁ ଗାଡ଼ି ଆଉ ଯାହା। ତ ବର୍ତ୍ତମାନ ୱେଲକମ୍ ଟୁ ଓଡ଼ିଆ ଭାଇନା ଡ୍ରାଇଭିଂ ସ୍କୁଲ ଡେ 2 ତମକୁ ବର୍ତ୍ତମାନ ତାକୁ ପୁରା ଏକାଥରେ ଆମ ଘରୁ ଦେଲି ଚଲେଇବା ପାଇଁ ପୁରା ଚଲାଉଛି ବଢ଼ିଆ ଚଲାଉଛି କେବଳ ଟର୍ଣ୍ଣିଂ ଫର୍ଣ୍ଣିଂ ଯେଉଁଟା ଉଠାଣି ଗଣାଣି ରହିଯା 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 ହଁ ହଲେ ଚାଲ ହେଲା ଟିକେ ଉଠାଣି ଫୁଟାଣି ଟିକେ ହେଲେ ପ୍ରୋବ୍ଲେମ୍ ହେଉଛି ନହେଲେ ଟୋକା କହୁଛି ମୁଁ ମାଇକେଲ ସୁ ମେକର ସୁମାକର ନୁହେଁ ମାଇକେଲ ସୁ ମେକର ଚାଲୁ ଆଉ। ତ ବର୍ତ୍ତମାନ ଏ ଟୋକା ଗାଡ଼ି ଚଲେଇ ଚଲେଇ ନରାଜ ପଳେଇ ଆସିଲା ଆଉ ଧୀରେ ଏଠି ଜୋର ହାବା ବାଜି କରିବା ଦରକାର ନାହିଁ ବୁଝିପାରିଲ ଏଇଟା ରବିବାର ନା ପୁରା ଛୁଆ ପୁରା ଉତ୍ପାଦ ହେଇକି ଯିବେ ତ ଆମେ ଧୀରେ ଧୀରେ ଚଲେଇବା ବୁଝିପାରିବ ପୁରା ହାଲୁରେ ଚାଲ। ଓକେ ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି ଆଉ ପହଞ୍ଚିକି ଦେଖିପାରୁଥିବେ ଛୁଆ ଗୁଡ଼ା କେମିତି ନଡ଼େଇ ପାଲା କରୁଛନ୍ତି ତା ମା ସହିତ ଦୁଇ କେମିତି ଝଗଡ଼ା ହେଉଛନ୍ତି ଗୋଟେ ବାପା ସାଙ୍ଗରେ ରହୁଥିଲା ଏ ଗୋଟେ ମା ସାଙ୍ଗରେ ପୁଣି ହେଲାଣି ଏଇଟା ଏଇଟା ହେଉଛି ତାଙ୍କର ଗୋଟେ ଖେଳ ଆଉ ତା ମା ଉପରେ ଚଢ଼ି ସାରିଲେଣି ତା ମା ଉପରେ ଚଢ଼ି ସାରିଲେଣି କ'ଣ କହିବ ମୁଥୁ କ'ଣ ଛୁଆଟା ଏମିତି କହୁଛନ୍ତି ହଁ ଆଉ କ୍ଷେତ୍ରଗଡ଼ ଛୁଆଟା ଦେହ ମିଠି ଏତେଟା ଅସ୍ଥିର ହେଇଗଲା ଯାହା ପୁରୁଳା ତମେ ତମେ 3 ଯାକ ବକୁଆଳିଆ ଟିକେ ଦେଖ ସେମିତି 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 ଦେଖ 3 ଯାକ ବକୁଆଳିଆ ଅନେଇଛନ୍ତି କେମିତି ହେଇ ଦେଇଦେଇ ଦେଇବି ସେ ଉପରୁ ଯିବା ପାଇଁ କ'ଣ ହେଲାଣି ସେମିତି ଦେଖ ହବା ମାନେ ସବୁ 3 ଦେଖିନ୍ତୁ ଭକୁଆ ଭଳିଆ ଅନେଇଛନ୍ତି ତମେ ମିଠିକୁ ନେଇଗଲେ ବୋଲି ଆସି ଦେଖ ମୋଷା ଲାଗିଲା ସରିଲା ଏ ଆସିକି ମୋଷା ଲାଗିଲା ଏ ମୋତେ କାମୁଡ଼ୁନି ତମେ କେହି ଭ୍ୟାକ୍ସିନ୍ ପାଇଁ କିଛି ନେଇନ ଏପର୍ଯ୍ୟନ୍ତ ଦିଅ ଆଜି ରବିବାର ପା କ୍ଲିନିକ୍ ବନ୍ଦ ଅଛି କାଲି ଯିବେ ଖାଇବା ପାଇଁ ଇଞ୍ଜେକ୍ସନ୍ ଗୋଟେ ଗୋଟେ ବହିନି ଖାଇବେ ତାପରେ ଠିକ୍ ହେବେ ଦେଖି ଦେଖି ଦେଖ ବା ମୁଠୁ ସହିତ ଲାଗିବ ଜମା ପସନି ସେ ଦବ ଭଲ ରକମ ଦବ ଏଇରେ ହଁ ଦେ ମୁଁ ତୁ ଦେ ମୁଁ ତୁ ଭଲରେ ଦେଇଦେଲୁ ମୁଁ ତ ହଁ ଦେ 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 ତୁ ଦେ ଯାହା ହବ ମୁଁ ବୁଝିବି ହାଉ କରିଦେ ଟିକେ ହାଉ କରିଦେ ମୁଁ ଅଛି
ମାନେ ପୁରା ସାଇଜ୍ ମୁଥୁଲା ହଁ ସରି ଶୈଳା ମାନେ ରଟୁଲର ପୁରା ରଟୁଲର ମୁଥୁଲା ମୋତେ ଚାଲ ମୁଥୁ ଦେଖ ଆମର ଦେ ଭଲ ରକମ ଦେଇଦେ ଦାନା ଦେଇଦେ ଦେଇଦେ ଦେଖୁଛ ଇଏ ବଡ଼ ଝିଅ କେମିତି ହେଉଛି ମୁଥୁ ପାତ ହଁ ସୁବିଧା ନାଗୁଡ଼ କାମୁଡ଼ିଦେଲା ଦେଲା ତାକୁ ଭଲ ରକମ ରାଗିଲେ ମୁଥୁ ରାଗିଗଲାଣି ମୁଥୁ ରାଗିଗଲାଣି ଲୋ ଭୁଲୁ ସାଉଣ୍ଡ ଶୁଣୁଛ ମୁଥୁ ଦେଲା ମୁଥୁ ଦେଲା ମୁଥୁ ରାଗିଗଲା ମୁଥୁ ରାଗିଗଲା ମୁଥୁ ରାଗିଗଲା ମୁଥୁ ରାଗିଗଲା ଦେ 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 ହଁ ଦେ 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 ଆଉଟେ ଦେ ଆଉଟେ ଦେ ଭଲ ରକମ ଦେ ସେ କହୁଛୁ ସେ କ'ଣ ଇ ଭାଇ ଶୁଣିଛି ଓ ବା ବା ଫୋତାଏ ସମଝା ବା ବା ଫୋତାଏ ଏଇଟା ତ ଭଉଣୀ ପ୍ରଭୁ ଆମ ହଁ ହଁ ଆ ପଳେଇ ତୁ ଆମ ଉପରେ ପଳେଇଲୁ ଯା ବେକାରୀ ଛୁଆ ପାଇଲା ଜମା ଓକେ ତ ବର୍ତ୍ତମାନ ଦେଖିଲେ ଛୁଆଙ୍କର ଉତ୍ପାତ କେଉଁ ରେଟ୍ରେ ସେମାନେ ଉତ୍ପାତ ହେଉଛନ୍ତି ଆଉ ବର୍ତ୍ତମାନ ଦେଖିପାରୁଛି ମୁଁ କହିନି ମୋତେ କହିବାକୁ ଦେଉନି ଟିକେ ତ ବର୍ତ୍ତମାନ ଆମେ ରେଡ଼ି ହେଇ ବାହାରୁଛୁ ସେ ଜଣେ ଭାଇ ଅଛନ୍ତି ଆମର ଜଣେ ରିଲେଟିଭ୍ ଜଣେ ତାଙ୍କର ରିସେପ୍ସନ୍ ଆଜି ଅଛି ତ ସେଠି ଯିବା ଭୋଜିଭାତ ଖାଇବା ଡିନର୍ ବିନା କରିବା ତା'ପରେ ଆସିବା ଆଉ ଯେହେତୁ ଡିନର୍ ମାନେ ମଣ୍ଡପଟେ ପାଖରେ ଆମର କେଉଁଠି ଏଇ ଷ୍ଟାଡ଼ିୟମ୍ ଷ୍ଟାଡ଼ିୟମ୍ ଯେଉଁ ଅଛି କଟକ କ୍ଲବ୍ ସେଇଠି ଅଛି ତ ପାଖ ଜାଗା ସେଥିପାଇଁ ଆରାମସେ ଲେଟ୍ରେ ଯାଉଛୁ ଆଉ ଏବେ କେତେ ଟାଇମ୍ ହେଇଛି 8 ହେଇଛି ଏଠୁ ଯାଇକି ଗିଫ୍ଟ କିଣାକିଣି କରିକି ଅଲମୋଷ୍ଟ 9:30 ବାଜିବ ଯିବା ଆଉ ତ ଚାଲନ୍ତୁ ଦେଖିବେ ଏବେ ବର୍ତ୍ତମାନ ଆଜ ଯେଉଁ ଆପଣ ଜାଣିଲେ ଆମେ ଯେତେବେଳେ ବାହାରିକି ଯାଉ ସୁମି ଯେତେବେଳେ ସଜବାଜ ହୁଏ ପୁଥୁର ପୁରା ଭେଜା ଆଉଟ୍ ହେଇଯାଏ ଆଉ ହେଲା ଆରେ ଛୁଆ ବି ଆଜି ତ ସିଏ ତ ତାର ଖାଇ ଦେଖୁନ ସିଏ ଥାଳି ଉପରେ ବସିକି ଦେଖାଉଛି ହେଲା ଆଜ୍ଞା ଯେଉଁ ଆଜି ତମ ହଇରାଣ କରିନାହାନ୍ତି କେହି ତମ ଆଜି କିଏ ହଇରାଣ କରୁଛି ମୁଥୁ ମିଠା ହଇରାଣ କରୁଛନ୍ତି ନା ଝିଅଟା ନା ନା ଆରେ ଯେହେତୁ ସଜବାଜ ହେଲା ଯେତେବେଳେ ମୁଥୁ ତମକୁ ହଇରାଣ କରେ ତାଙ୍କର ତାଙ୍କର ଷ୍ଟାର୍ଟ ହେଇଗଲାଣି ତାହେଲେ ଦେଖୁଛ କେମିତି ଉତ୍ପାତ ହେଉଛନ୍ତି ଭାଇ ଶୁଣୁ ମୋ ଭାଇଲ ଶୁଣୁ ଧନ ଆମେ ଖାଇକି ପଳେଇ ଆସୁଛନ୍ତି ଆଉ ବେଶୀ ସମୟ ରହିବୁନି ଆମେ ପୁରା ଭୋଜି ଦେଖିବୁନି ପୁରା ବାହାଘର ପତ୍ର ରହିବୁନି ମୋତେ ରିସେପ୍ସନ୍ ନ ଜଷ୍ଟ ଖାଲି ଭୋଜି ଅନେଇନୁ ଭଡ଼ା ବଡ଼ ଟିକେ ଭାତ ମଟନ୍ ବଡ଼ ଚିକେନ୍ କିନ୍ତି ଦିଆ ହେଇଥିବ ହେଇଥିବ ଖାଇକି ଆମେ ସାଙ୍ଗେ ସାଙ୍ଗେ ପଳେଇଛୁ ଆଉ ତୁ ଚିନ୍ତା କରନି ବା ସିଏ ପୁରା ସେମିତି ଦୌଡ଼ା ଦୌଡ଼ି ହେଲାଣି ପୁରା ଚାଲ ତାହେଲେ ତାଙ୍କ ଭିତରେ କେଉଁପଟେ ସେଇପଟୁ ବନ୍ଦ କରିବ ଆଉ ପୁରା ଖୋଲା ଚୁକି ଅସୁବିଧା ନାହିଁ ତ ଆଉ ଛୁଆ ପଳେଇବେ ତ ହେ ଆଇଲା ତ ଖାଇ ପିଇକି ଦୌଡ଼ିକି ଆଇଲା ଖାଇ ପିଇକି ଆଇଲା ଦୌଡ଼ିକି ହେଲା ଏତେ ଖାଇଛି ବୋଲି ପେଟ ଟୁ ମାଇ ହେଇଛି ପୁରା କ'ଣ କରିବ ଠିକ୍ ଅଛି ଆଉ ଚାଲ ହଉ ବାଏ ବାଏ ନାଇଁ ସେ କମେଇବନି ଛାଡ଼ ତମେ ବାଏ ବାଏ କରି କଟିଯାଅ ଆଉ ଓକେ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ରିସେପ୍ସନ୍ ହେଉଛି ଚାଲ ଓହୋ ତ ବର୍ତ୍ତମାନ ଆମେ ଏବେ ସେଠି ଖାଇ ପିଇକି ଆସିକି ଏବେ ଘରେ ପହଞ୍ଚିଲୁ ସେଠି ଭାଇ ଏତେ ଭିଡ଼ ଥିଲା ଆଉ ସେଠି ଭିଡ଼ିଓ କ'ଣ ନେବି ଟୋଟାଲି ଗୋଟାଏ କ୍ଲିପ୍ ଖାଲି ଏମିତି ବୁଲେଇ ଦେଇଛି ଆପଣ ଦେଖିପାରୁଥିବେ ଖାଲି ଭାଇ ସହିତ ଖାଲି ଖାଲି ଫଟୋ ଉଠେଇଛୁ ଆଉ ଟୋଟାଲି ଏତେ ଭିଡ଼ ତ ଭିଡ଼ ଭିତରେ ଲୋକ ପାଖରେ ଦୁନିଆ ଲୋକ ହେଇଥିବ ତା'ପରେ ବ୍ଲକ୍ ଫ୍ଲକ୍ କିଛି କରିହେଲାନି ତ ଆରାମ ସେଠି ପହଞ୍ଚିଲୁ ଛୁଆ ଉପରେ ରାଗି ପୁରା ଅଛନ୍ତି ଟିକେ କାମୁଡ଼ି ଦେଲା ତାଙ୍କ ମନ ଟିକେ ଶାନ୍ତି ହେଇଗଲା ତା'ପରେ ଏ ହେଲା କଥା ଆଉ ନା କ'ଣ କହୁଛ ହବା ଆଉ ବାକି ରହିଲା ଆଜିର ଆମର ଯେଉଁ ଟାଇଟେଲ୍ ଆଉ ଥମ୍ନେଲ୍ ବିଷୟରେ ହେଲା ତ ଯାହା ଆପଣ ଟାଇଟେଲ୍ ଥମ୍ନେଲ୍ ଦେଖିଲେ କେସ୍ କ'ଣ ହେଇଛି ଟୋଟାଲ୍ କହିଦେଉଛି ସକାଳେ ଆସିବ ମୋର ଟାଇମ୍ ମିଳିଲାନି ମୁଁ କହିପାରିଲିନି ହେଲା ତମେ ମୋତେ ପ୍ଲିଜ୍ ହସେଇବନି ହେଲା ବ୍ୟାକ୍ଗ୍ରାଉଣ୍ଡ ତମେ ତ ହସେଇବନି ନା ମଜାଳିଆ କଥା ଯେହେତୁ ଏଇ ଦୁଇ ଦିନ ତିନି ଦିନ ହେଲାଣି ଏବେ 10th ବୋର୍ଡ଼ ମେଟ୍ରିକ୍ ପରୀକ୍ଷା ଯେଉଁଟା ଆମର ସେଇଟା ଷ୍ଟାର୍ଟ ହେଇଛି ମୁଁ ସେଇଟା ଖାଲି ଜଷ୍ଟ ଖାଲି ନ୍ୟୁଜ୍ ଦେଖିଥିଲି ଶୁଣିଥିଲି ଯେ କୁଆଡ଼େ ମେଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଇଛି ବୋଲି ତ ସେଇଦିନ ମାନେ ଗତକାଲି ରାତିରେ ତ ଗତକାଲି ରାତିରେ ଆମେ ଏମିତି କଥା ଯାଉଥିଲୁ ଆର ବର୍ଷ କେତେ ପିଲା ଆମ ଚିହ୍ନା ବର୍ଷ ସର୍କଲ୍ରେ ମେଟ୍ରିକ୍ ପରୀକ୍ଷା ଦେଉଥିଲେ
ତାପରେ ଆମେ ମୋ ମେଟ୍ରିକ୍ ପରୀକ୍ଷା ବେଳ କଥା ମନେ ପଡ଼ିଲା, ମୋର ମନେ ଅଛି ମୋର ମେଟ୍ରିକ୍ ପରୀକ୍ଷା ବେଳକୁ ବୋଉ ଆଲାର୍ମ ଦେଇଥାଏ, ରାତି 3:00 ଆଲାର୍ମ ଦେଇଥାଏ, ଗୋଟେ ଗୀତ ଅଛି ଆପୁଡ଼ି ପଡ଼େ ପଡ଼େ କାନାଡ଼େ ହେଲା ସେ ରିଙ୍ଗ ଟୋନ୍ଟା, ସେଇଟା ମୋ ବୋଉ ଦେଇଥିଲା ଆଲାର୍ମ ଟୋନ୍ରେ। ସେ ଗୀତଟା ଯେବେ ବି ମାନେ ଧର କି ଗୋଟେ ବଜେ ମାନେ ମୋତେ ଟିକେ ଭିତୁଟି ଛାନିଆ ଲାଗେ। ତ କାଲି ଆମେ କଥା ହେଉଛୁ ସେଇ ବିଷୟରେ, ମାନେ କୋଇନ୍ସିଡେନ୍ସଲି ଆମେ ଯେମିତି ଜଣେ ଗତ ରାତିରେ ଯେଉଁ ବିଷୟରେ କଥା ହେଉଥିବ ସେ ତାର ହିଁ ସ୍ୱପ୍ନ ଦେଖନ୍ତି। ତ ମୁଁ ଭାଇ ଆଜି ସକାଳୁ ସକାଳୁ ସ୍ୱପ୍ନ ଦେଖିଛି କ'ଣ, ପରୀକ୍ଷା ମୁଁ ନିଜେ ଦେଉଛି, ମେଟ୍ରିକ୍ ପରୀକ୍ଷା ମୁଁ ନିଜେ ଦେଉଛି, ପାଠ କିଛି ଆସୁନି ଯେଉଁଟା ସତ କଥା ହେଲା, ଖାତା ଏଇଟା ତ ମୁଁ କହିଥାଏ ତମେ କାହିଁ କହିଲ, ସ୍ୱପ୍ନ ମୋର ପାଟି ମୋର କହିବି ମୁଁ ହେଲା ଲେଖିନି, ମୁଁ ଫେଲ୍ ହେଇଯାଇଛି ଭାଇ। ବାପା ଯେଉଁ ମାରୁଛନ୍ତି ବାଡ଼ଉଛନ୍ତି ଇଏ କରୁଛନ୍ତି, ମାନେ ସେ ଆକ୍ଚୁଆଲି ଗୋଟେ ଜିନିଷଟା ମୋ ମାଇଣ୍ଡରେ ରିମାଇଣ୍ଡ ହେଉଥିଲା ସେତେବେଳକୁ ମୋ ଫୋନ୍ ଯେଉଁ ଆମର ଆମେ ଯିଏ କାମ କରନ୍ତି ଜୟନ୍ତ ଦିଦି, ସିଏ ତାଙ୍କ ବେଲ୍ ମାରିଲେ ନିଦଟା ଆମର ଛାଡ଼ିଲା, ମାନେ ସେ ଯେଉଁ ହଠାତ୍ ସେ ସ୍ୱପ୍ନରୁ ଧଡ଼ିକିନା ବେଲ୍ ମରାରୁ ନିଦ ଯେଉଁ ବାହାରିଲା, ନିଦରୁ ଯେଉଁ ଉଠିକି ଆଇଲି, ମାନେ ସକାଳୁ ମୋ ମୁଣ୍ଡ ବିନ୍ଧୁଛି ମାନେ ସଞ୍ଜ ହେବା ଯେ ଅଲମୋଷ୍ଟ ଏବେ ଟିକେ ଟିକେ ତଥାପି ଏତେ ପୁରା ବିନ୍ଧେ 100% କମିନି, ତଥାପି ମୁଣ୍ଡ ମାନେ ବିନ୍ଧୁଛି, ମାନେ ଏତେ ମୁଣ୍ଡ ଯେ ବିନ୍ଧିଲା ଯେ ମାନେ ବିଶ୍ୱାସ କରେ ମେଡ଼ିସିନ ଯେଉଁ ମୁଣ୍ଡ ବିନ୍ଧା ଡିସ୍ପ୍ରିନ୍ ଫିସ୍ପ୍ରିନ୍ କ'ଣ ତାକୁ ଗୋଟେ ଖାଇଲି, ତଥାପି ମୋର ଟିକେ ଅଛି ନାଲି ଚା ପିଇଦେଲେ ମୁଣ୍ଡ ବିନ୍ଧା କମିଯାଏ, ତାକୁ ବି ପିଇଲି ସିଏ ବି କମିଲାନି ହେଲା, ମାନେ ସେ କଥାରେ ମୁଁ ଏତେ ମୁଣ୍ଡ ଭିତରୁ ନେଇଯାଇଛି ମୁଁ ମେଟ୍ରିକ୍ ଫେଲ୍ ହେଇଗଲି କ'ଣ କରିବି, ମାନେ ପୁରା ସ୍ୱପ୍ନରେ ପୁରା ବାଉଳି ଚଳି ମୁଁ ହେଇଛି କୁଆଡ଼େ, ଇଏ କହୁଥିଲା ତମେ କ'ଣ ବାଉଳି ଚଳିଉଥିଲ, ମୁଁ ସ୍ୱପ୍ନରେ ବାଉଳି ଚଳିଉଥିଲି। ତାପରେ ମନେ ପଡ଼ିଲା ଯେ ଗତକାଲି ରାତିରେ ଆମେ ଯେଉଁ ମେଟ୍ରିକ୍ ପରୀକ୍ଷା ବିଷୟରେ କଥା ହେଇଥିଲୁ ସେଇ ବିଷୟରେ ସେଇ ସ୍ୱପ୍ନ ଦେଖିକି ମୁଁ କ'ଣ ମେଟ୍ରିକ୍ ଫେଲ୍ ହେଇଯାଇଛି ହେଲା, ଆଉ ଦେବୀ ଠୋକରେ ଜାଣିଛୁ ମେଟ୍ରିକ୍ ପରୀକ୍ଷା ଫେଲ୍ ହେଇଛି, ଆରେ ମେଟ୍ରିକ୍ ପରୀକ୍ଷା ହାୟର ସେକେଣ୍ଡାରୀ ପାସ୍ କଥା କହୁଛି, ଆଉ ଜାଣିଛୁ କିଛି 46% ଜାଣିଛୁ କିଛି ପଇସା ପଡୁଛି ଟିକେ ଥଟା ମଧ୍ୟ ଟିକେ ହେଲେ ଆମ ଅଡିଏନ୍ସ ମାନେ ଟିକେ ଭଲ ଲାଗିବ ନା, ତମେ କିଛି କଥା ପଡ଼ୁଛନ୍ତି ମଝିରେ କାଲି ଛଣ୍ଡ ପୁରେଇ ଦେଉଛ। ତ ଏ ହେଲା କଥା, ସକାଳର ସ୍ୱପ୍ନ ଦେଖିକି ମୁଁ ପୁରା ଛାନିଆ ମାନେ ଟେନସନ ମାନେ ଅଲଗା ପ୍ରକାର, ମୁଁ ଜାଣିଛି ସେ ଜିନିଷ ରିଏଲ୍ ନାହିଁ କିନ୍ତୁ ସେ ଯେଉଁ ସ୍ୱପ୍ନରୁ ବାହାରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା ଆଉ। ତ ଏ ହେଲା କଥା, ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ହେଲା କୁଆଡ଼େ କ'ଣ ଗଲେ ସଜବାଜ ହେଇକି ମୁଁ କୁଆଡ଼େ ଯେ ଯାଉଛି, ମୁଁ କହୁଛି ଆଉ ଟିକେ ମୋର ଫଟୋ ଗୋଟେ ଦୁଇଟା ଉଠେଇ ଦିଅ, ମୁଁ ଟିକେ ଇନଷ୍ଟାଗ୍ରାମରେ ପକେଇବି ଘରୁ ପକେଇବି, ଫଟୋ ତ ଆଟଲିଷ୍ଟ 7 ଇଞ୍ଚ ସୁନ୍ଦର ଦେଖାଯାଉଛି ଭଲ ଦେଖାଯିବ ଫଟୋ ଭଲ ଆସିବ, ଏ ଲୋକ ଉଠେଇ ଦେଉନାହାନ୍ତି, ମାନେ ସେଠୁ ଭୋଜିରେ ଖାଇ ପିଇକି ଆସିଲି ବ୍ୟସ୍ତ ନାହିଁ। ତ ହଁ କ'ଣ କହୁଥିଲି, ମୋ ସବୁ ସାନ ଭାଇ ଭଉଣୀ ମାନଙ୍କୁ ଯେଉଁମାନଙ୍କର ମେଟ୍ରିକ ପରୀକ୍ଷା 10th ବୋର୍ଡ ପରୀକ୍ଷା ଦେଉଛନ୍ତି, ଜମାରୁ ଟେନସନ ନିଅନ୍ତୁନି, ଯେତିକି ନିଜର ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରନ୍ତୁ ପଢ଼ନ୍ତୁ, ଆଉ ଆଶା କରୁଛି, ଆଶା କ'ଣ କରୁଛି ଠାକୁରଙ୍କୁ ଡାକୁଛି ସମସ୍ତେ ଅଲ୍ ପାସ୍ ହେଇଯାଆନ୍ତୁ, ଓଡ଼ିଶାରେ କେହି ଫେଲ୍ ନ ହୁଅନ୍ତୁ, ସମସ୍ତେ ପାସ୍ ହେଇଯାଆନ୍ତୁ ହେଲା, ପୁରା ପାସ୍ ପାସ୍ ହେଇ ତାପରେ ଜୀବନରେ ଆଗେଇ ମାଡ଼ି ଚାଲ ଆଉ। ତ ମୁଣ୍ଡକୁ ବେଶୀ ଟେନସନ୍ ନେବନି ଷ୍ଟ୍ରେସ୍ ନେବନି ବେଶୀ ହେଲା, ପାଠ ପଢ଼ ମାଡ଼ି ଚାଲ, ଏ ହେଲା କଥା। ଆଉ କ'ଣ କହୁଛ, ଆଉ କିଛି କୁହନି, ବହୁତ ଗପିଲାଣି ବହୁତ ଗପିଲାଣି। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ, ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ ସି ଇନ୍ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ। ଗୋରୀ ନାଚ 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 ନାଚ।